ସରକାର ଗରିବ ଦୁଃଖୀମାନଙ୍କ ଲାଗି ମୁଡ୍ ଉପରେ ଛାତ୍ ଯୋଗେଇ ଦେବା ଲାଗି ଆବାସ ଯୋଜନା କରିଛନ୍। ହେଲେ ଇଟାର କେତେ ସୁବିଧା ପାଉଛନ୍ ଅସଲି ହିତାଧିକାରୀ? ଘର ନାଇଥିବା ଲାଗି ଛାଇଟ୍ ମାଇଟ୍ ଭଙ୍ଗା ଦତରା କରି ଲୋକଙ୍କର ଦିନ କଟୁଛେ। ବଛର ବଛର ଯାଉଛେ, ହେଲେ ଇମାନଙ୍କର ଦୁଃଖ କିଏ ନାଇଁ ଶୁଣୁଥିବାର ଅଭିଯୋଗ କରୁଛନ୍। ଦେଖୁନି ରିପୋର୍ଟ। ଘାଏ ଭଲ୍ କରି ଦେଖୁନ୍ ଇ ଦୃଶ୍ୟକେ। ଏନ୍ତା ଦୃଶ୍ୟ ଦେଖିଲେ ହିଁ ପ୍ରଶାସନ ଉପରେ ପ୍ରଶ୍ନ ଉଠସି। ବିଜୁ ପକ୍କା ଘର କାହାର ଲାଗି? ଆବାସ ଯୋଜନା କାଁ କାଜେ? ବସୁନ୍ଧରା ଯୋଜନା କେନ୍ କାମକେ? କାଣା କରୁଛନ୍ ଆମର ନିର୍ବାଚିତ ପ୍ରତିନିଧି ୟା ପ୍ରଶାସନିକ ଅଧିକାରୀମାନେ? ଆର୍ କେତେ ଦିନ ଏନ୍ତା ଜୀବନ? ବଛର ଉତ୍ରୁ ବଛର ବିତୁଛି ଆର୍ ଲୋକଙ୍କର ଜୀବନରେ ବିକାଶର ନାଗନ୍ ନାଇଁନ। ଝାଟି ମାଟି ଭଙ୍ଗା ଦଦରା ଘରେ ଲୁକେ ଦିନ କାଟୁଛନ୍। ଏହି ଦୃଶ୍ୟ ହେଉଛେ କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଡଙ୍ଗରିପଡ଼ାନେ ରହୁଥିବାର ବିଧବା ଶିଲା ସତନାମୀଙ୍କର ପଲିଥିନ ଢକା ଘର। ଆଜ୍କେ 25 ବଛର ହେଲା ଘର ଖଣେ ନାଇଁ ମିଲ୍ବା। ବର୍ଷ ହେଇଗଲା ଆଜ୍ଞା, ମୁଇଁ ଘରନେ ବସା ହେଇଛେ। ଆସିକରି ବସ୍ତି ଭିତରେ ରହିଥିଲି, ଭାଇ ବାହାଘର ତନ ହେଲାକେ ଅଲଗା ହେଇଗଲା ଆଜ୍ଞା। ଇନେ ପଲି ଆସିକର ମୋତେ 8 ବର୍ଷ ହେଇଗଲା। ବର୍ତ୍ତମାନ ବାସିନ୍ଦା ହେଇକରି ମୋତେ 25 ବର୍ଷ ଚାଲୁଛେ କାଉଡ଼ଲାରେ। 5ଟା ଇଲେକ୍ସନ୍ ଗଲାନେ, କିଏ ମଧ୍ୟ ମୋତେ ଘର ଗୋଟେ ଦେଇନାହିଁ। ମୁଇଁ ଅନେକ ଲୋକକେ ଗୁହାରି କରିଛେ ଆଜ୍ଞା, କିଏ ବି ନାଇଁ ଶୁଣି। ଆର୍ ମୋର ଘର ବିଷୟରେ କିଏ ବି ଶୁଣି ଆଜ୍ଞା, କହୁଛନ୍ ହେବା ହେବା ବୋଲୁଛନ୍, କିନ୍ତୁ ନେଇ ଦେବାର ବେଶୀ ପରିସ୍ଥିତି ଅଛେ। ମାନେ ଘରରେ ପଲିଥିନ ଲଗା ହେଇଛେ ଆଜ୍ଞା, ବହୁତ ବର୍ଷା ଦିନେ ବେଶୀ ପାଣି ଭିତରେ ପଶୁଛେ ଆଜ୍ଞା। ସେ ରହିବାଟା ବେଶୀ କଷ୍ଟରେ ରହୁଛେ ଆଜ୍ଞା, ତାଙ୍କେ ନିହାତି ଦରକାର ଘର ଗୋଟେ ଆଜ୍ଞା। ବାଡ଼ ତ ଦଉଛନ୍ ଆଜ୍ଞା, ପଞ୍ଚାୟତରେ ବି ଦଉଛନ୍, ଗ୍ରିଭେନ୍ସରେ ବି ଦଉଛନ୍, ବାକି କିଛି ନେଇ ହେଇପାର୍ବାର। ସବୁ ବଡ଼ ବଡ଼ ଅଫିସର ମାନେ କାଣା କରୁଛନ୍, ଥିଲା ଲୋକକେ ଦଉଛନ୍ ଆଜ୍ଞା, ନେଇ ଥିଲା ଲୋକ ମାନକେ କିଛି ନେଇ ଦେଖୁଛନ୍ ଆଜ୍ଞା। ଆପଣ ପାଇଛନ୍ ଦେଖନ୍। ସେନ୍ତା ଶିଲାଙ୍କର ଲେଖି କାଉଡ଼ଲା ଗାଁର ଆର୍ଜନ ହିତାଧିକାରୀ ଭିଲ। ସ୍ୱାମୀଙ୍କର ମରଣୁତ୍ରୁ 2ଟା ପୋଝିକେ ନେଇକରି ଗୋଟେ ଦୟନୀୟ ଅବସ୍ଥାନେ ଦିନ କାଟୁଛନ୍। କୁଲି ମଜୁରୀ କରି ଚଳୁଥିବାର ଇ କୁଟୁମ୍ ପାଖେ ସରକାରୀ ଯୋଜନା ପହଞ୍ଚି ନାଇଁ ପାର୍ବା। ଅଲଗା ଆଣି ପରିବାରକେ ଜଲ୍ଦି ଘର ଖଣେ ଯୋଗେଇ ଦିଆଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍ ସ୍ଥାନୀୟ ବିଧାୟକ। ମାନେ କାଣା କହିବେ ସେ ବିଷୟରେ, ଏତେ କଣ୍ଡିସନ ଆପଣ ଘର ନିଜେ ଦେଖୁଛନ୍ତି ଯେ ଗୋଟେ ପଲିଥିନ ଇଏ ସବୁ ଇଏ ମାନେ ଡାଲ ଠେଙ୍ଗ ସବୁ ରଖିଦେଇଛନ୍ତି ଉପରେ, ଯେନ୍ଟାକି କିଛି ତାର ଘର କିଛି ନାହିଁ। କେତେବେଳେ ପବନ ଆସିଲେ ବି ମାନେ ମାନେ ଘର ଦବିଯିବା, ଏମନ ଚେପି ହେଇଯିବ, କିଛି ଠିକ୍ ନାହିଁ। ଆଉ ପାଣି ବର୍ଷା ହେଲେ ଘର ପାଣି ସବୁ ପଶିଯାଉଛି। ଆପଣଙ୍କ କେତେ ଖାଲ ଭିତରେ ଅଛେ, ବହୁତ ବର୍ଷା ହେଲେ ପାଖର ପଡ଼ୋଶୀ ଘରେ ବି ଛନେ ଦିନେ ଛନେ ରହୁଛନ୍ତି। ମାନେ 7 ବର୍ଷ ହେଇଗଲାନି, ଆଗ ବସ୍ତିରେ ଥିଲେ ବି ଆସିବ 7-8 ବର୍ଷ। ଏଇଟା ଗ୍ରିଭେନ୍ସରେ ଦେଉଛନ୍, ଭିଡ଼ିଓ ଗ୍ରିଭେନ୍ସରେ ବି ଦେଉଛନ୍, ଗ୍ରିଭେନ୍ସ ମୋର ନାଁ ଲାଗି ହେଉଛି। ଏଇଟା କିଛି ଏଇଟା ରାଜନୀତି ଗୋଟେ ସରକାର ଗୋଟେ ଉଦ୍ଦେଶ୍ୟ କିଛି ଏଇଟା କିଛି କାମ ନାଇଁ ହେବାର। ସରପଞ୍ଚକେ ବି କହୁଛେ ବାର ବାର, ଆର୍ ସେ ବ୍ଲକ ନେ ବି ଯାଇକରି ଦରକାର ଦେଇଛନ୍, ନେଇ ଆସିଲେ ତ ବୋଲୁଛନ୍ ଖାଲି ଲୁନା। 4-5 ବର୍ଷ ହେଇଗଲା, ଭାତା ଚଉଲ ମିଳିଲେ ଏତର ଭାତା ଆର ଚଉଲ ମିଳୁଛେ କାର୍ଡ଼ ନେ, ହେତି ଚଲୁଛେ ଆର କାଁ କରିବୁ। ପିଲା ଛୁଆକେ ପୋଷବାର ଲାଗି ଭୁତି ଭରା ଯାଉଛେ, ପୋଷୁଛେ ଲୋକ ନେଇ, ବାଗ ନେଇ, ଘର ନେଇ, କୁରିଆ ନେଇ, ପେନ୍ ଗଲୁଛେ। କେନ୍ ଠାନ୍ ଥିବି ମୋକେ ଘର ଦ୍ୱାର ଖଣେ ଦିଅ, ଆର୍ ଜଗା ସୁବିଧା ବି କରିଦିଅ ଆଜ୍ଞା। ସମସ୍ତେ ଜାଣୁଛୁ, ଦେଖନ୍ତୁ 3 ବର୍ଷ ହେଲା ଆବାସ ଯୋଜନା କାର୍ଯ୍ୟକାରୀ ହେଇନାହିଁ। ନିଶ୍ଚିତ ଭାବରେ ଆମ ପାଖରେ ତ ଏଇ ଯେଉଁ କାଉଡ଼ଲା କଥା କହୁଛନ୍ତି, ମୋ ପାଖରେ ବି ସେ ଲିଷ୍ଟ ଅଛି। ମୁଁ ଭିଡ଼ିଓ ସହିତ କହିଛି ଏବଂ ସେ ଯିଏ ଆସିଥିଲେ ହିତାଧିକାରୀଙ୍କୁ ବି ଅନଲାଇନ୍ କରିବା ପାଇଁ କହିଛି। ନିଶ୍ଚିତ ଭାବରେ ଯେତେବେଳେ ଆବାସ ଯୋଜନା ଆସିବ, ଯେତେ ବି ହିତାଧିକାରୀ ଅଛନ୍ତି, ଆମେ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ବ୍ୟବସ୍ଥା। ବଛର ବଛର ଉତ୍ରୁଭିଲ ଇମାନଙ୍କର ଦୁଃଖ କିଏ ନାଇଁ ଶୁଣବା, କାହାକେ ଜଣାବେ ଆର କେତେ ଦିନ ଟାଗବେ? କେତେବେଳେ ଯେ ଇମାନଙ୍କର ଘର ଭାଙ୍ଗି କାହାର ମରଣ ହେବା କହି ନାଇଁ ହୁଏ। କଳାହାଣ୍ଡି ଧରମଗଡ଼ ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।